ବାଲିଗୁଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ଆପଣ ଦେଖିଥିବେ ଦେଖିପାରୁଥିବେ ବର୍ତ୍ତମାନ ସିଧାସଳଖ ମୁଁ ଏ ଦୃଶ୍ୟ ଦେଖିବାକୁ ଚାହୁଁଛି। ଦେଖନ୍ତୁ ସିଧାସଳଖ ଅଛି ମାଓ ପୋଷ୍ଟର ଯେଉଁଟାକି ଜଳ ଜମି ଜଙ୍ଗଲ ଇଜ୍ଜତ ଅଧିକାର ପାଇଁ ଆଦିବାସୀମାନଙ୍କୁ ହଟା ଲେଖା ହେଇଥିବା ବେଳେ କମ୍ପାନୀକୁ ଏତେ ହଟାଇବା ପାଇଁ ମଧ୍ୟ କିଛି ଦର୍ଶାଇଛନ୍ତି ମାଓବାଦୀମାନେ। ଆଜି ଏଭଳି ଭାବରେ ବାଲିଗୁଡ଼ା ଅଞ୍ଚଳରେ ଲାଗିବାଟା ଏଇଟା ପ୍ରଥମ, କିନ୍ତୁ ତୁମୁଡ଼ିବନ୍ଧ ଅଞ୍ଚଳରେ କିଛି ଦିନ ତଳେ ଲାଗିଥିଲା ମଧ୍ୟ ଏଭଳି ଭାବରେ ମାଓ ପୋଷ୍ଟର, ସେତେବେଳେ ମଧ୍ୟ ଦେଖିବାକୁ ମିଳିଥିଲା। ପୁଣି ମାଲକା ବାଲିଗୁଡ଼ା ଓ ରାମପୁର ଅଞ୍ଚଳରେ ମଧ୍ୟରେ ଦେଖିବାକୁ ମିଳିଥିଲା, ସେତେବେଳେ ଗୋଟେ ସାମ୍ବାଦିକ ମଧ୍ୟ ମୃତ ହୋଇଥିଲା, ଯେଉଁଟାକି ଡିନାମାଇଟ୍ ଦ୍ୱାରା ସେ ସାମ୍ବାଦିକ ସେଠାରେ ଫୁଟିବାରୁ ସେ ମୃତ ହୋଇଥିଲେ। ଆପଣ ଦେଖୁଥିବେ ସିଧାସଳଖ ମୁଁ ଦେଖିବାକୁ ଚାହୁଁଛି। ଦେଖନ୍ତୁ ପୁଣି ଥରେ ସେଇ ମାଓ ପୋଷ୍ଟର, ପୁଣି ବାଲିଗୁଡ଼ା ଲାଗିଲା ମାଓ ପୋଷ୍ଟର। ଏଭଳି ଭାବରେ ବାରମ୍ବାର ବର୍ତ୍ତମାନ ସକ୍ରିୟ ହୋଇ ଉଠିଲେଣି ମାଓବାଦୀମାନେ, ଯେଉଁଟାକି ବାଲିଗୁଡ଼ା ଅଞ୍ଚଳରେ ବାରମ୍ବାର ଦେଖିବାକୁ ମିଳୁଛି ମାଓ ପୋଷ୍ଟର। ବାଲିଗୁଡ଼ାରୁ ବନାସ ପଦାର।